ଦେଖ ଏବେ ତମକୁ ଧରିଛି ମାନେ ତମ ପରେ ପଡ଼ିଛି ଆରେ ଏ ସଙ୍ଗେ ମାନେ ଦେଖ ନା ଆମ ଏ ସଙ୍ଗୀକୁ ଧରିଛି ମାନେ ୟାଙ୍କ ପରେ ପଡ଼ିଛି ନା ମଖିଗୁଡ଼ା ଖୋଲିକି ଆମ ଏ ସଖୀଙ୍କ ଆଖିରେ ବାନ୍ଧି ଦିଆହେଲା ଭାରି ମୋତେ ଯେମିତି ହଇରାଣ ଆରେ ଏତେ ବଡ଼ ହାତ ଏତେ ବଡ଼ ଶରୀର ଏ ତ ମୋର ସଖୀ ମଧ୍ୟରୁ କିଏ ନୁହେଁ ନା ନା ମୋତେ ଦେଖିବାକୁ ପଡ଼ିବ କିଏ କିଏ ତୁମେ କିଏ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସି ଖାଇଲ ସେଇ କଥା ତ ହ୍ୟାଲୋ ଥର ତୃଷ୍ଣା ହେଲେ ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ ଏଇଟା ପରା ଏ ହୃଦୟର ତୃଷ୍ଣା ଏଇ ଯୌବନ ରସ ନ ପିଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି ତମେ କଣ କହିଯାଉଛ ମୁଁ ତମର ବୁଝିପାରୁନି ମୁଁ ନା ମୋ ସଖୀ ସହଚାରୀଙ୍କ ସହିତ ଏଠି ଲୁଚକାଳି ଖେଳିବା ପାଇଁ ଆସିଥିଲି ହେଲେ ମୋ ସଖୀ ମାନେ କୁଆଡ଼େ ଚାଲିଗଲେ ଯେ ମୁଁ ଆଉ ତାଙ୍କୁ ଦେଖି ପାଉନି ମୁଁ ଦେଖିଥିଲ ତମେ ଦେଖିଛ ତାହେଲେ କୋଉଠି ଅଛନ୍ତି ମୋ ସଖୀ ଏଇ ତ ସାଙ୍ଗ ମାନେ ସେଇ ବର ଗଛ ବୋଲି ବିଶ୍ରାମ କରିଛ ସେଇ ବର ଗଛ ମୁଁ ଅଛନ୍ତି ଯିବା ପାଇଁ ଇଚ୍ଛା ଲାଗୁଛି ମା କହିଲ ଝିଅଟା ଯାଉ ରେ ହଉ ଯା ସେଇ ପରେ ଗଛ ବୋଲେ ତୋ ସାଙ୍ଗମାନେ ବିଶ୍ରାମ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି ହେ ବାବା ଝିଅଟାକୁ ମାନିବାକୁ ପଡିବ ରେ ପ୍ରେମ କଲେ ଲାଜଟା ରହିଲା କୋଉଠି ଲୋ ଆ ପାଖକୁ ଟିକେ ଏତେ କହିଲା ପରେ ମୋତେ କାହିଁକି ବୁଝୁ ନା ଦେଖ ତମର ଯଦି ଭଲ ଦୋଷ ଅଛି ତାହେଲେ ଏସବୁରେ କରି ଚାଲି ଚାଲିଯାଅ ଏଠୁ ନେଇଯିବ ତାହେଲେ ବାବା ମୋର ଯାହା ତମକୁ ଜୀବନରେ ମାରି ମାର ମାରି ନେବେ ହରବ ଯଦି କହୁଛି ଏଠୁ ଚାଲିଯାଅ ନିଶ୍ଚୟ ଚାଲିଯିବି ଲ ହେଲେ ଯିବା ପୂର୍ବରୁ ମୋ ଦେହରେ ଜଳୁଥିବା ନିଆଁଟାକୁ ଶାନ୍ତି କରିବ ପାଖକୁ ଟିକେ ଏତେ କହିଲା ପରେ କାହିଁକି ବୁଝୁ ନା ଦେଖ ମୁଁ ତମକୁ ହାତ ଜଳି ନେଉଛି ଏ ଅବଳାର ଝଡ଼କୁ ଏପରି ଦୁଷ୍କର୍ମ କରି କ'ଣ ବା ଲାଭ ପାଇବ ତୁମେ ମୁଁ ତମକୁ ହାତ ଜଳୁଛି ତୁମେ ଏଠୁ ଚାଲିଯାଅ ଆମେ ଏ ଝିଅଟା ଆଉ ଏମିତି ମାନିବନି ରେ अगर घी अगर सीधा उंगली में नहीं निकलती है अच्छा घी को टेढ़ी करना पड़ेगा उंगली को आओ विलंब कह के करो चले बाबू सही टीटी का अपेक्षा कर देख के छो सहित मुख्यमंत्री टरे टरे टा
ଏତେ ସୁନ୍ଦର ଭାବରେ ମୁଁ ତୋତେ ବୁଝାଇଲି ଲୋ ହେଲେ ବର୍ତ୍ତମାନ ଦେଖ ମୁଁ ତୋତେ କେମିତି ବଳତ୍କାରୀ ଧର୍ଷଣ କରିବି ଏଇ ଦୁନିଆ ଆଗରେ ମୁଁ ତୋତେ ଅସତୀ ସଜାଇ ଦେବି ଲୋ ଅସତୀ ବଜାଇ ଦିଅ ଶଙ୍ଖ ବଜେଇ ଉଠ ଘଣ୍ଟ ଆରମ୍ଭ ହେଇଯାଉ ପାତାଳରୁ ଭୂମି इंसान हो जो होता है पैमान उसके लिए मैं हूँ पक्का सैतान सैतान जो कि मेरा नाम है जंगल डाको तोफा हे बाबू कौन कहिले रे बहुत ही जंगली डाको हमें चला जंगली डाको तो चला जो जंगल डाको बहुत ही সেই জঙ্গল রজনে খাইলা বাঘ আমি শিকার খোঁজুছি শিকার তো শিকার খোঁজতে যা বি খোঁজ তোর যদি ভালো দশা আছে